ହେଉଛି ନଳିନ ପ୍ରଭା ଦାସ। ନଳିନ ପ୍ରଭା ଫାଉଣ୍ଡେସନର ହେଉଛି ଅଧ୍ୟକ୍ଷ, ପ୍ରତିଷ୍ଠାତା ମଧ୍ୟ। ତ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଆମର ଅଲ୍ ଇଣ୍ଡିଆ ରେଡ଼ିଓ କଟକରେ, ଆମର ଯାଜପୁର ଜିଲ୍ଲା, ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ କି ଯେଉଁ ପ୍ରତିଯୋଗୀ ଥିଲେ, ସେମାନଙ୍କୁ ଚାରିଜଣ ପିଲାଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଆଉ ବର୍ଷ ତମାମ ଅନେକ ପ୍ରକାର କାର୍ଯ୍ୟକ୍ରମ କରାଯାଏ, ଯେମିତିକି ନିଃସହାୟ ଗରିବ ଏମାନଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରାଯାଏ ଆଉ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ମଧ୍ୟ କରାଯାଏ। ସେଥିରେ କୃତି ପ୍ରତିଯୋଗୀମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଏ, ବୃକ୍ଷରୋପଣ କରାଯାଏ। ଏମିତି ଅନେକ ଅନେକ ପ୍ରକାର କାର୍ଯ୍ୟକ୍ରମ ଯେତିକି ଆମ ଦ୍ୱାରା ସମ୍ଭବ ହୁଏ ଆମେ କରିଥାଉ। ଆଉ ବର୍ଷ ଶେଷରେ ମଧ୍ୟ ଆମେ ବାର୍ଷିକ ଉତ୍ସବ ମଧ୍ୟ ପାଳନ କରିଥାଉ। ସେଠି ମଧ୍ୟ ଅନେକଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥାଏ। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମ ଥିଲା ଫାଉଣ୍ଡେସନ ତରଫରୁ, ସେଇଠି ହେଉଛି ଆକାଶବାଣୀର ଯେଉଁ କୃତି କଳାକାର ମାନେ, ଏଇଟା ହେଉଛି ପ୍ରଥମ କରି ଏଭଳି ପ୍ରକାର କାର୍ଯ୍ୟକ୍ରମଟା ହେଇଛି। ଆକାଶବାଣୀ, ବିଶେଷ କରି ଆକାଶବାଣୀର ଯେଉଁ କୃତି କଳାକାର ମାନଙ୍କୁ, ସେମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ସେମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛି ମୁଁ ଆପଣମାନଙ୍କର ଏଇ ଚ୍ୟାନେଲ ମାଧ୍ୟମରେ। ଆଉ ଆଶା କରୁଛି ଆପଣମାନଙ୍କର ଆଶୀର୍ବାଦ ରହିଥାଉ ସେ ପିଲାମାନଙ୍କ ଉପରେ। ସେମାନେ ମଧ୍ୟ ସେଇଭଳି ପ୍ରକାର ନିଜ ଜୀବନକୁ ଗଢ଼ି ତୋଳନ୍ତୁ ଆଉ ଦେଶ ଜାତିର ମାନ ମର୍ଯ୍ୟାଦା ରକ୍ଷା କରନ୍ତୁ। ରାଜ୍ୟର ଗର୍ବ ଏବଂ ଗୌରବ। ତେବେ ସେମାନଙ୍କୁ ପ୍ରୋତ୍ସାହିତ କରିବା, ସେମାନଙ୍କୁ ପ୍ରେରଣା ଦେବା ଆମମାନଙ୍କର ସମସ୍ତଙ୍କର କର୍ତ୍ତବ୍ୟ। ଫାଉଣ୍ଡେସନ କହିଲେ ବ୍ୟକ୍ତିବିଶେଷ ନୁହେଁ, ଏଇଟା ହେଉଛି ସାମୂହିକ କଥା। ତେଣୁ ସମସ୍ତଙ୍କର ଯଦି ସାହାଯ୍ୟ, ସହଯୋଗ, ପ୍ରେରଣା, ଉତ୍ସାହ ରହିବ ପିଲାମାନଙ୍କ ପ୍ରତି, କାରଣ ସେମାନେ ହେଉଛନ୍ତି ଆଗାମୀ ଭବିଷ୍ୟତ, ଆମ ଦେଶର ଭବିଷ୍ୟତ। ତେଣୁ ସେମାନଙ୍କୁ ସେଇଭଳି ଭାବରେ ପୂର୍ଣ୍ଣାଙ୍ଗ କରି ଗଢ଼ି ତୋଳିବାର ଉତ୍ତରଦାୟିତ୍ୱ ହେଉଛି ଆମର। ତେଣୁ ଫାଉଣ୍ଡେସନ ହଉ ବା ବ୍ୟକ୍ତିଗତ ଭାବରେ ହଉ, ଆମର ଯେଉଁ ଫାଉଣ୍ଡେସନ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛି, ସେଥିରେ ସମ୍ପୂର୍ଣ୍ଣ ଭାବରେ ଆମେ ବ୍ୟକ୍ତିଗତ ଭାବରେ ଆମେ ବହନ କରୁ। ସମସ୍ତ ପ୍ରକାର କାହାରି ଦାନରେ ଆମେ କାର୍ଯ୍ୟକ୍ରମ କରୁନି। କାରଣ ଯଦି ନିଜେ ନ କରିପାରିବା, ତେବେ କାହାଠାରୁ ଚାନ୍ଦା ଆଦାୟ କରିବା ଆମର ପ୍ରବୃତ୍ତି ନୁହେଁ କିମ୍ବା ନିଶା ନୁହେଁ କି ପେସା ନୁହେଁ। ତେବେ ଆମେ ଯାହା କରୁ, ଆମେ ନିଜେ କରୁ। ତେଣୁ ଯେତିକି ଦ୍ୱାରା ଯେତିକି ସମ୍ଭବ ହେଉ, କିଛି କଥା ନାହିଁ, କିନ୍ତୁ ନିଜର ସାମର୍ଥ୍ୟ ଅନୁସାରେ କରନ୍ତୁ, ସହଯୋଗ କରନ୍ତୁ, ପିଲାମାନଙ୍କୁ ଉତ୍ସାହିତ କରନ୍ତୁ, ପ୍ରେରଣା ଯୋଗାନ୍ତୁ, ଯେତେ ଦୂର ସମ୍ଭବ ସେମାନଙ୍କୁ ସପୋର୍ଟ ଦିଅନ୍ତୁ। ପିତାମାତା, ଅଭିଭାବକମାନଙ୍କୁ ମଧ୍ୟ ଚ୍ୟାନେଲ ମାଧ୍ୟମରେ ନିବେଦନ କରିବି, ସେମାନଙ୍କୁ ଅଧା ବାଟରୁ କେବେ ହେଲେ ରୋକିବେ ନାହିଁ, ସେମାନଙ୍କୁ ଆହୁରି ଆହୁରି ଆଗକୁ ନିଅନ୍ତୁ। ଆଉ ଆମେ ସମସ୍ତଙ୍କର ଯଦି ପ୍ରଚେଷ୍ଟା ରହିବ, ନିଶ୍ଚିତ ଭାବରେ ସେଇ ପିଲାମାନେ ଆମମାନଙ୍କର ଗର୍ବ ଗୌରବ ହେବେ ଏବଂ ଦେଶ ଜାତିର ମାନ ରକ୍ଷା କରିବା ପାଇଁ ନଳିନ ପ୍ରଭା ଦାସ ଫାଉଣ୍ଡେସନର ସମ୍ପାଦକ ଭାବରେ କାର୍ଯ୍ୟ କରୁଛି। ନଳିନ ପ୍ରଭା ଦାସ ଫାଉଣ୍ଡେସନ ତରଫରୁ ଆଜି ଚାରିଜଣ ଅଲ୍ ଇଣ୍ଡିଆ ରେଡ଼ିଓରେ ଶିଶୁ କଳାକାର ଭାବରେ ସେମାନେ ଆପ୍ରୁଭ୍ ହେଲେ, ସ୍ୱୀକୃତି ଭାବରେ କଣ୍ଠଶିଳ୍ପୀ ଭାବରେ ପାଇଲେ। ଅଭିଜ୍ଞା ନାୟକ, ପ୍ରିୟେଶ ପଣ୍ଡା, ସୁଦୀକ୍ଷା ସୁମନ ଦାସ, ସୁସଂକିତ ଭଦ୍ର। ଆଉ ମୁଁ ଆଶା କରୁ ଏଇ ଚାରିଜଣ ପିଲା ଆମ ଅଞ୍ଚଳର, ଭଦ୍ରକ ଜିଲ୍ଲା ରାଜକନିକା ଏବଂ ତା ସହିତ ବିଞ୍ଝାରପୁର। ଆଉ ମୁଁ ଆଶା କରିବି ପିଲାମାନଙ୍କର ଭବିଷ୍ୟତ ପାଇଁ, ତାଙ୍କୁ ପ୍ରୋତ୍ସାହିତ କରିବା ପାଇଁ ନଳିନ ପ୍ରଭା ଦାସ ଫାଉଣ୍ଡେସନ ତାର ଗୋଟେ ସମୃଦ୍ଧ କାର୍ଯ୍ୟକ୍ରମ ଆଜି କରିଥିଲୁ। ମୁଁ ଆଶା କରିବି ପିଲାମାନଙ୍କର ଭବିଷ୍ୟତ ପାଇଁ ଏହି କାର୍ଯ୍ୟକ୍ରମ ଜାରି ରହିବ। ଏ ଅଞ୍ଚଳରେ ଯେଉଁ ପିଲାମାନେ ଟିକେ ଆଗକୁ ଯିବେ, ଏଇ ଅନୁଷ୍ଠାନ ସବୁବେଳେ ତାଙ୍କ ପଛରେ ଅଛି ପ୍ରୋତ୍ସାହନ ଦେବା ପାଇଁ। ବିଭିନ୍ନ ଅନୁଷ୍ଠାନ ଗୁଡ଼ିକ ଯେତେବେଳେ ଶୁଣିବାକୁ ପାଉଛନ୍ତି, ଜାଣିବାକୁ ପାଉଛନ୍ତି, ସେମାନେ ନିଶ୍ଚିତ ଭାବରେ ପିଲାମାନଙ୍କୁ ଡାକିକି ସମ୍ବର୍ଦ୍ଧିତ କରୁଛନ୍ତି। ଏ ତ ଗୌରବର କଥା। ଆମେ ମଧ୍ୟ ଆଜି ଏ ଅନୁଷ୍ଠାନ ତରଫରୁ କରିଛୁ। ଆଗାମୀ ଦିନରେ ଅନେକ ଅନୁଷ୍ଠାନ ମଧ୍ୟ କରିବେ। ବିଶେଷ କରି ଗଣମାଧ୍ୟମ, ତା ସହିତ ଅଭିଭାବକ ମାନଙ୍କର, ସମସ୍ତଙ୍କର ଉତ୍ସାହିତ ରହିବା ଦରକାର କାର୍ଯ୍ୟକ୍ରମ ଆଗକୁ ନେବା। ମୁଁ ହେଉଛି ବିଶ୍ୱ ହିନ୍ଦୁ ପରିଷଦର କେନ୍ଦ୍ରୀୟ ମାର୍ଗଦର୍ଶକ, ଏଇ ନାମ ମନ୍ଦିର ଟ୍ରଷ୍ଟର ଅଧ୍ୟକ୍ଷ ସଚିଦାନନ୍ଦ ଦାସ ମହାରାଜ। ଆଜି ଏଇ ଅନୁଷ୍ଠାନରେ ନଳିନୀ ପ୍ରଭା ଫାଉଣ୍ଡେସନ ଦ୍ୱାରା କୁନି କୁନି ପିଲାମାନଙ୍କ ଦୁନିଆ ଦାଣ୍ଡରେ ପ୍ରଚାରିତ ପ୍ରସାରିତ କରିବା ଉଦ୍ଦେଶ୍ୟରେ ଯେଉଁ ରେଡ଼ିଓ ସେଣ୍ଟରରେ 3000 ପିଲାଙ୍କ ଭିତରେ ମାତ୍ର କେଇ ଜଣ ଯେଉଁ କୃତିତ୍ୱ ଲାଭ କରିଛନ୍ତି, ସେମାନଙ୍କୁ ସମ୍ମାନିତ କରିବା ଶୁଭ ଅବସରରେ ଆଜି ଏ ସମ୍ବର୍ଦ୍ଧନା ସଭାର ଆୟୋଜନ ହେଇଥିଲା। ଏଥିରେ ଯେଉଁ ଫାଉଣ୍ଡେସନର ଅଧ୍ୟକ୍ଷ ନଳିନୀ ପ୍ରଭା ଦାସ ଏବଂ ସମ୍ପାଦକ ଦିନେଶ ସାର୍, ଦିନେଶ ମଲ୍ଲିକ ମହୋଦୟ ଯେଉଁଭଳି ଭାବରେ ଏଇ କୁନି କୁନି ପିଲାଙ୍କର ପ୍ରତିଭାକୁ ସମସ୍ତଙ୍କ ଆଗରେ ଅବଲୋକିତ କଲେ, ତାହା ନିଶ୍ଚିତ ଭାବରେ ଧନ୍ୟବାଦାର୍ହ। ମୁଁ ପିଲାମାନଙ୍କର ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ କାମନା କରିବା ସଙ୍ଗେ ସଙ୍ଗେ ଏଇ କୁନି କୁନି ପିଲାମାନଙ୍କୁ ଅନ୍ୱେଷଣ କରି ପ୍ରତିଭାକୁ ବଡ଼ଦାଣ୍ଡରେ ପ୍ରକାଶିତ, ଉଦ୍ଭାସିତ କରିବାର ଯୋଉ ବ୍ରତ ନେଇଛି ନଳିନୀ ପ୍ରଭା ଫାଉଣ୍ଡେସନ, ତାର ସମସ୍ତ କାର୍ଯ୍ୟକର୍ତ୍ତା ମାନଙ୍କୁ ମଧ୍ୟ ତାଙ୍କର ଭବିଷ୍ୟତ ଉଜ୍ଜଳ କାମନା କରୁଛି, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜି ଅଖଣ୍ଡ ଭାରତ ଦିବସ, ଅଗଷ୍ଟ 14 ତାରିଖ। ଏହି ଶୁଭ ଅବସରରେ ସମସ୍ତଙ୍କର, ସେ ପିଲାମାନଙ୍କର, ପିଲାମାନଙ୍କର ଅଭିଭାବକ ମାନଙ୍କର ଏବଂ ସେ ପିଲାମାନଙ୍କୁ ଆଲୋକିତ କରୁଥିବା, ଅନ୍ୱେଷିତ କରୁଥିବା ଏଇ ନଳିନୀ ପ୍ରଭା ଫାଉଣ୍ଡେସନର ସମସ୍ତ କାର୍ଯ୍ୟକର୍ତ୍ତା ସମସ୍ତଙ୍କର ମୁଁ ଉନ୍ନତି କାମନା କରୁଛି, ଭଗବାନ ନିକଟରେ ପ୍ରାର୍ଥନା କରୁଛି। ମୁଁ କହିବାକୁ ଗଲେ ବହୁତ ଖୁସି ଅଛି। ତାର ତୁଳନା ବି ନାହିଁ କେତେ ଖୁସି ଅଛି। ଆଉ ସେଟା ହେଉଛି ମୋ ଗୁରୁ ଦିନେଶ ମଲ୍ଲିକ ସାର୍ ଆଉ ଯେତିକି ଆମର ଘର ଲୋକ ହଉ, ତାଙ୍କ ପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି। ମୁଁ ବହୁତ ଖୁସି ଅଛି। ମୋ ନାଁ ପ୍ରିୟେଶ ପଣ୍ଡା। ତ ମୁଁ ଗାଁରୁ ଆସିଛି ଆଉ ମୁଁ ବହୁତ ଖୁସି ଅଛି। ମୋ ନାଁ ସୁଶାନ୍ତ ଭଦ୍ର। ତରା ତରା ଗାଁରେ ଘର। ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଦିନେଶ ସାର୍ଙ୍କ ତତ୍ତ୍ୱାବଧାନରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ପାସ୍ କରିଥିଲି ଓ ସବୁଠାରୁ ବଡ଼ ପ୍ରେରଣା ମୋତେ ମୋ ଜେଜେ ଦେଇଛନ୍ତି ଓ ମୋ ଘର ଲୋକ ସଙ୍ଗୀତ ମାଧ୍ୟମରେ ମୋତେ ବହୁତ ସାହାଯ୍ୟ କରିଛନ୍ତି। ଧନ୍ୟବାଦ। ମୋ ନାଁ ଅଭିଜ୍ଞା ନାୟକ। ମୁଁ ଭଦ୍ରକରୁ ଆସିଛି। ବହୁତ ଖୁସି ଅଛି ପାଇଛି ବୋଲି।